ଗତ କିଛିଦିନ ତଳେ ନରସିଂହପୁର ଥାନା ପରିସରରେ ହୋଇଥିବା ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧରେ କିଛି ବ୍ୟକ୍ତି ଆହତ ହୋଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ କିଛି ବେଆଇନ ଭାବରେ ବଡ଼ମ୍ବା ନରସିଂହପୁରର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କୁ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ଏବେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ପ୍ରତିବାଦରେ ଆଜି ଆମେ ଅଛୁ ବଡ଼ମ୍ବା ଗାନ୍ଧୀ ଛକ ନିକଟରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଏଠାରେ ଯେଉଁ ରହିଛି ବଜାର କମିଟି ତାକୁ ନିୟମିତ ଭାବରେ ପାଳନ କରିଛନ୍ତି ଏବଂ ପ୍ରତ୍ୟେକ ଦୋକାନ ବଜାର ଏଠି ବନ୍ଦ ରହିଛି ଏବଂ ଶହ ଶହ ମାତ୍ରାରେ ବିଜେପି କର୍ମୀ ଏବଂ ଯେଉଁମାନେ ରହିଛନ୍ତି ସମର୍ଥିତ ସମସ୍ତେ ଆଜି ରାଜରାସ୍ତାରେ ବସିଛନ୍ତି, ଉଚିତ ଜବାବ ମାଗୁଛି। ଏବଂ ଏହି ପ୍ରତିବାଦରେ ମଧ୍ୟ ବଡ଼ମ୍ବା ଅଞ୍ଚଳର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି ଏବଂ ସାଧାରଣରେ ବର୍ତ୍ତମାନ ତୀବ୍ର ଚର୍ଚ୍ଚା ବିଷୟ ପାଲଟିଛି। ତେବେ ଆମ ସହିତ ଅଛନ୍ତି କିଛି ଲୋକ ଅଛନ୍ତି, ତାଙ୍କମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ନରସିଂହପୁର ଥାନା ପରିସରରେ ଉନ୍ମୁକ୍ତ କାଣ୍ଡ ଘଟିଲା ଏବଂ ବେଆଇନ ଭାବରେ ବିଜେପିର ଯିଏ ଅଛନ୍ତି ନେତା ବିଜୟ କୁମାର ଦଳବେହେରାଙ୍କୁ ଗିରଫ କରାଗଲା, ଏହାର ପ୍ରତିବାଦରେ ଆପଣ ଆଜି ରାସ୍ତାରୋକ କରିଛନ୍ତି, କ'ଣ ରଖିବେ ମତ? ମୁଁ ଗଦାଧର ବିଶ୍ୱାଳ, ଏ କଥା ଉପରେ ମୁଁ ମତ ରଖୁଛି ଏଇଆ, ଆପଣମାନେ ମୋଦି ସରକାରଙ୍କର ଯେତେବେଳେ ଏଇ ଦେଶରେ ଶାସନ ଚଳେଇଲେ ଗୋଟେ ଡିଜିଟାଲ ଇଣ୍ଡିଆ ସିଷ୍ଟମ କଲେ, ଏଇ ଯେଉଁ ମିଡ଼ିଆ ଭାଇମାନଙ୍କର ଗୋଟେ ସିଷ୍ଟମ କଲେ, ଇଏ ହେଉଛି ଆମ ସମ୍ବିଧାନ ଗଢ଼ିବାର ଯେଉଁ ଚାରୋଟି ସ୍ତମ୍ଭ ଇଏ ତାର ଅନ୍ତର୍ଭୁକ୍ତ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଗୋଟେ ରାଜ୍ୟ ସରକାରର ଗୋଟେ କିନ୍ତୁ ବୈମାତୃକ ଭାବ ହେଉଛି, ସାତ ମିନିଟ୍ରେ ସାତ ଆଡ଼େ ଖବର ଯିବ, ସାରା ବିଶ୍ୱ ଖବର ପାଇପାରିବ, ଡିଜିଟାଲ ସିଷ୍ଟମରେ ଏ କଥା ଅଛି। କିନ୍ତୁ ଏଠି ଗୋଟେ ବୈମାତୃକ ଭାବ କଥା କହିବା କ'ଣ କି, ମମିତା କେସ୍ରେ 20 ଦିନ ଆଜିକୁ ହେଇଗଲା, ଚାଲିଛି ଆସାମୀକି ଖୋଳତାଳ। ଏଠି ନରସିଂହପୁର ପୋଲିସ ଆସିକି ଏଠି ବିଜେପି ଦଳର ନେତା ଯିଏକି ଆମର ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ବିଧାୟକ ପ୍ରାର୍ଥୀ ରାଜ୍ୟ କାର୍ଯ୍ୟକାରିଣୀ ସେ ଜଣେ ସଦସ୍ୟ ମୁନା ଭାଇ ଆମର ସମସ୍ତଙ୍କର ପ୍ରିୟ, ତାଙ୍କୁ ଯେତେବେଳେ ବଡ଼ ନରସିଂହପୁର କେସ୍ରେ ଗୋଟେ କେସ୍ର ସମାଧାନ ପାଇଁ ଗଲେ, ଆପଣମାନଙ୍କୁ ଏତିକି କହିବି ସେଠି କେସ୍ରେ ଯେତେବେଳେ ଉଶୃଙ୍ଖଳ ପରିସ୍ଥିତି ହେଲା ସେତେବେଳେ ମୁନା ଭାଇ କେଉଁ ପଥର ଧରିଥିଲେ ଆଉ କେଉଁ ପଥର ଧରା ଜାଗାରେ ଠିଆ ହୋଇଥିଲେ, କାହାକୁ କେଉଁ ପରିସ୍ଥିତି ରଖିଲେ, ଏକରୁ ଟିକେ ଧ୍ୟାନ ଦେବେ। ଆଉ ଯେଉଁ ଇଏ ମମିତା କେସ୍ ଯେଉଁ ଚାଲିଛି ମେହେରଙ୍କର, ଆମ ସ୍କୁଲ ଏବେ ଚାଲିବାଲି ଭାବ ହେଉଛି, ସ୍କୁଲ ବଙ୍ଗଳା ହୋଇଗଲାଣି, ବଙ୍ଗଳାର ବେଡ୍ରୁମ୍ ହେଲାଣି, ଶୁଆ ପୂର୍ବରୁ ରାଜୁତି ପିରିୟଡ଼ରେ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଏଠି ବେଆଇନ ଗିରଫଦାରୀକୁ ନେଇ ପ୍ରତିବାଦ ସଭା କରାଯାଇଛି। ଆମ ସହିତ ଆଉ କିଛି ଅଛନ୍ତି ଯିଏ ଅଛନ୍ତି ବଡ଼ମ୍ବାର ବିଜେପିର ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆଜ୍ଞା, ଯେଭଳି ଭାବରେ ନରସିଂହପୁର ଥାନା ପରିସରରେ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରାଗଲା, ମହିଳାମାନଙ୍କ ଉପରକୁ ମଧ୍ୟ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏ ଯେଉଁ ଶାସକ ଦଳର ଚାମଚା ଭାବରେ କର୍ମୀ ଭାବରେ ପୋଲିସମାନେ କାମ କରୁଛନ୍ତି, ସେ ବିଷୟରେ କ'ଣ ରଖିବେ ମତ? ଦେଖନ୍ତୁ, ଇଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାବରେ ଏବେ ନରସିଂହପୁର ପୋଲିସ ଇଏ ସରକାରଙ୍କର ଅଧିକାରୀ ନୁହନ୍ତି, ସେ ବିଜୁ ଜନତା ଦଳର ଚାମଚା ପାଲଟିକି ଗୋଟେ ଷଡ଼ଯନ୍ତ୍ର କରିକି କିଛି ଲୋକଙ୍କୁ ଅସାମାଜିକ ଯୁବକକୁ ସେମାନେ ଏକାଠି କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିଜୟ ଦଳ ଭାବରେ ସେଠି ଧାରଣା ଦେଉଥିଲେ ଅନ୍ୟାୟ ବିରୁଦ୍ଧରେ, କିନ୍ତୁ ସୁଚିନ୍ତିତ ପରିକଳ୍ପିତ ତାଙ୍କର ଚିନ୍ତା କରି ଯୋଜନା କରି ସେ କ'ଣ କଲେ ନା ତାକୁ ପଥରମାଡ଼ କରେଇଲେ। କରେଇବା ଦ୍ୱାରା ତାଙ୍କର ଯୋଜନା ଥିଲା ଯେ ବିଜୟ ଦଳ ବେହେରାକୁ କିପରି ଭାବରେ 307 ତାଙ୍କୁ ଦଖଲ କରି ଭିତରକୁ ପୁରେଇବୁ, ପୁରେଇଲେ ପଞ୍ଚାୟତ ନିର୍ବାଚନରେ କେମିତି ଏଠି ବିଜେପି ଟିକେ ସ୍ଲୋ ହେବ। କିନ୍ତୁ ଗୋଟେ କହିପାରିବା କି ଯେଭଳି ଭାବରେ ବିଜେପି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଏକ ଲୋକପ୍ରିୟତା ଭାବରେ ପରିଚିତ ଲାଭ କରିଥିଲା, ଏହାର କିଛି କୁଚକ୍ରାନ୍ତ ହୋଇଛି କି ଯାହା କହିପାରିବା? ନିଶ୍ଚିନ୍ତ ଭାବରେ ବିଜେପିର ଉତ୍ଥାନକୁ ବିଜେଡ଼ି ଏଠି ଭୟ କରୁଛି। ଗତଥର ଆମେ ବହୁତ କମ୍ ଭୋଟରେ ହାରିଥିଲୁ, ଏଠିକି ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ଏଥର ମଧ୍ୟ ଆମେ 7-7 ଜିଲ୍ଲା ପରିଷଦ ଜିତିବାର ମାହୋଲ ତିଆରି ହୋଇଥିଲା, ଲୋକ ଚାହୁଁଛନ୍ତି ବିଜେପିକୁ ଏଠି ଭୋଟ ଦେବା ପାଇଁ। କିନ୍ତୁ ଏ କଥାକୁ ଦେଖି ଦେବୀ ମିଶ୍ର ଏଠି ଯେଉଁ ବିଧାୟକ ଅଛନ୍ତି ୟାକୁ ଭଣ୍ଡୁର କରିବା ପାଇଁ ଏ ଚକ୍ରାନ୍ତ। ମୋର ବି ଆଉ ଏକ ଶଙ୍କା ହେଉଛି ଯେ ଯେଉଁ ମହିଳା ଆମର ଭଉଣୀ ଜଣେ ଆମ ଅଞ୍ଚଳର ସେ ଭଉଣୀ ତାର ଆଘାତ ଲାଗିଛି, ସିଏ ଆଉ ଏ ଆଘାତରେ ବଳି ନ ପଡ଼ିଯାଉ, କାରଣ ଏ ସରକାରକୁ ବିଶ୍ୱାସ ନାହିଁ, ଏ ସରକାର ତାକୁ 307-302 ନ ନେବ, ଏ କଥା ଉପରେ ମୋର କ୍ୱେଶ୍ଚିନ୍ ମାର୍କ ଅଛି। ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ ବଡ଼ମ୍ବା ରାଜନୀତିରେ ବର୍ତ୍ତମାନ ଗୋଟିଏ କହିବାକୁ ଗଲେ ଚର୍ଚ୍ଚିତ ଚେହେରା ପାଲଟିଛି, ସାରା ରାଜ୍ୟରେ ମଧ୍ୟ ଆଗକୁ ଇଏ ଭୟଙ୍କର ରୂପ ନେବ, ଯାହାକି ପୋଲିସ ପ୍ରଶାସନ ଆଜିକାଲି ଯେଉଁଭଳି ଭାବରେ ଶାସକ ଦଳର କର୍ମୀ ଭାବରେ କାମ କରୁଛି। ଆମ ସହିତ ଅଛନ୍ତି ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ପଚାରିବା। ଆଜ୍ଞା, ଯେଉଁଭଳି ଭାବରେ ଏହିସବୁ ଜିନିଷକୁ ଆପଣ ଦେଖୁଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବର୍ତ୍ତମାନ ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଭଳି ଭାବରେ ଶାସକ ଦଳ ଏଠାରେ କର୍ମୀ ଭାବରେ କାମ କରୁଛି, ପୋଲିସ ବାହିନୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏଠାରେ ଯେକୌଣସି କାର୍ଯ୍ୟ ହେଉ ଶାସକ ଦଳର ପରିଚାଳନାରେ ପରିଚାଳିତ ହେଉଛି, କ'ଣ ରଖିବେ?
ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଦିନରେ କ'ଣ ବଡ଼ମା ନରସିଂହପୁରରେ କ'ଣ ପରିବର୍ତ୍ତନ ହେବ ନା ପୂର୍ବ ଭଳି ରହିବ? ଦେଖନ୍ତୁ, ବଡ଼ମା ନରସିଂହପୁରରେ ବିଗତ ନିର୍ବାଚନରେ ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେଇସାରିଛନ୍ତି। ମାତ୍ର ଏଠି ଏ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ, ସେ ଚଞ୍ଚକତାପୂର୍ଣ୍ଣ ଭାବରେ ଗତ ନିର୍ବାଚନରେ ରାତାରାତି ଲୋକବଳ, ଅର୍ଥବଳ, ପ୍ରଶାସନ ଖଟାଇ ସେ ଜୟଲାଭ କରିଛନ୍ତି। ପ୍ରକୃତରେ ଏଠି ଏ ଅଞ୍ଚଳର ନେତା, ଭାରତୀୟ ଜନତା ପାର୍ଟିର ନେତା ବିଜୟ କୁମାର ଦଳବେହେରା 73,000 ଉର୍ଦ୍ଧ୍ୱ ଭୋଟ ପାଇ ଜନମାନସରେ, ନିର୍ବାଚନ ମଣ୍ଡଳୀର ଜନମାନସରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିରେ ଅୟସ ଭାବ ରଖି ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଭଳି ବିଜେଡ଼ି ଅସୁବିଧାର ସମ୍ମୁଖୀନ ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏକ ପରିକଳ୍ପିତ ଯୋଜନା କରି ଏ ଅଞ୍ଚଳର ଜନପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ନେତା ବିଜୟ କୁମାର ଦଳବେହେରାକୁ ପୋଲିସ ଲଗାଇ ଚଞ୍ଚକପୂର୍ଣ୍ଣ ଭାବରେ ଏକ ସାଧାରଣ କେସରେ ଫସାଇ ଦେଇଛି, ଯାହାଦ୍ୱାରା ବିଜୟ କୁମାର ଦଳବେହେରା ନରସିଂହପୁରରେ ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କର କର୍ମୀମାନଙ୍କୁ କିଭଳି ଆରେଷ୍ଟ କରାଯାଇଥିଲା ତା'ର ପ୍ରତିବାଦ କରୁଥିବା ସମୟରେ ସୁପରିକଳ୍ପିତ ସୁଯୋଜନା କରିକି ନିଜେ ତା'ର ବିଜେଡ଼ି ଲୋକମାନଙ୍କୁ ଲଗେଇ ପଥର ଟେକା ଫିଙ୍ଗି ବିଜୟ କୁମାର ଦଳବେହେରାଙ୍କୁ ଆରେଷ୍ଟ କରାଇଛନ୍ତି। ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା। ଆଗକୁ ମଧ୍ୟ ଏହି ଘଟଣା ତୀବ୍ରତର ରୂପ ନେବ ଏବଂ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜନସାଧାରଣ ମଧ୍ୟ ଯେତିକି ସମର୍ଥନ କରୁଛନ୍ତି, ବିଜେପି ସମର୍ଥିତମାନେ ମଧ୍ୟ ତା'ଠାରୁ ଅଧିକା ଉତ୍ସାହିତ ଅଛନ୍ତି ଏବଂ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ ନିମନ୍ତେ ଯେହେତୁ ବିଜୟ କୁମାର ଦଳବେହେରା ସମର୍ଥିତ ହୋଇଛନ୍ତି, ତେଣୁ ଏନେଇ ଆଗାମୀ ଦିନରେ ମଧ୍ୟ ରଣନୀତି ଜୋରଦାର ରହିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲୋକମାନେ ଏହାର ଜବାବ ଦେବେ ବୋଲି ଯାହା ସୂଚନା ମିଳୁଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।